ହ୍ୟାଲୋ ସାଙ୍ଗମାନେ, ଭାଇ ଓ ଭଉଣୀମାନେ, ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କୁ ସାଉଦି ଆରବିଆରୁ। ଆଜିର ଏଇ ଶୁଭ ସକାଳରେ ଆଜି ମୁଁ ଆସିଥିଲି ବୁଲିବା ପାଇଁ। ମୋର ଡ୍ୟୁଟି ଶେଷ କରିକି ଆସିଥିଲି ବୁଲିବା ପାଇଁ। ବହୁତ ବଢ଼ିଆ ଜାଗା ଗୋଟେ ଆଜି ମିଳିଲା ମୋତେ ବୁଲିବା ପାଇଁ। ବହୁତ ବଡ଼ ଖଜୁରୀ ଫାର୍ମ ଗୋଟେ। ଇଏ ଖଜୁରୀ ଫାର୍ମ ଭିତରେ ଗୋଟେ ଗୋଟେ ଗଛ କଣ, ଭିତରେ ବହୁତ ଗଛ ଅଛି। ଇଏ ଡାଳିମ୍ବ ଗଛ, ଡାଳିମ୍ବ ଗଛ ଦେଖ, ଡାଳିମ୍ବର ଗଛ, ଡାଳିମ୍ବ ଗଛ, ଡାଳିମ୍ବ। କିଏ ଅଛି ଏଠି ଖାଇବାକୁ? କେହି ନାହାନ୍ତି। ଡାଳିମ୍ବ ଗଛରେ ଇଏ ଡାଳିମ୍ବ ଦେଖ କେମିତି ସବୁ ଫାଟିକି ରହିଲାଣି ଡାଳିମ୍ବ। କିଛି ଦିନ ପରେ ଇଏ ସବୁ ଏଠି ମାଟିରେ ମିଶିଯିବ। କେହି ନାହାନ୍ତି ଏଠି ଖାଇବାକୁ ଡାଳିମ୍ବ। ସବୁ ଜିନିଷ, ଖଜୁରୀ, ଡାଳିମ୍ବ, ଯେତେ ସବୁ ପନିପରିବା ହେଉଛି, ଯାହା ସେମାନେ ତୋଳିକି ବିକୁଛନ୍ତି ବିକୁଛନ୍ତି, ବାକି ବହୁତ ଜିନିଷ ଏମିତି ମାଟିରେ ମିଶି ଯାଉଛି। ତ ସାଙ୍ଗମାନେ, ମୋର ଏଇ ନୂଆ ଓଡ଼ିଆ ଚ୍ୟାନେଲରେ ଫାଷ୍ଟ ଭ୍ଲଗ୍, ସେକେଣ୍ଡ ଭ୍ଲଗ୍, ଏମିତି ଦୁଇଟା ଭିଡ଼ିଓ ମୁଁ ବନେଇଲିଣି, ଅପଲୋଡ଼ କଲିଣି। ତ ଆଗରୁ ବି ମୋର ଗୋଟିଏ ଚ୍ୟାନେଲ, ୟୁଟ୍ୟୁବ୍ ଚ୍ୟାନେଲ ଚାଲିଛି, ହିନ୍ଦୀ କୁମାର ଟ୍ରାଭେଲ୍ ଭ୍ଲଗ୍ସ। ହିନ୍ଦୀରେ, ସେଥିରେ ମୁଁ ହିନ୍ଦୀରେ କହିକି ଭିଡ଼ିଓ ବନାଉଛି। ସେଥିରେ ବହୁତ ମୁଁ ଭିଡ଼ିଓ ଅପଲୋଡ଼ କଲିଣି। ତ ସାଙ୍ଗମାନେ, ଯିଏ ବି ଯେତେ ବି ଭିଡ଼ିଓ ମୋର ସବୁ ଦେଖୁଛନ୍ତି, ସମସ୍ତେ ମନରେ ଭାବୁଛନ୍ତି ଯେ ଆଲତୁ ଫାଲତୁ ଭିଡ଼ିଓ ବନାଉଛି, ସାଉଦି ଆରବିଆରେ ଅଛି, ଭଲ ଚିଜ୍ ଭଲ ଜିନିଷ କିଛି ବନଉନି, ଭଲ ଭିଡ଼ିଓ ଟାଉନ୍ ବଜାର, ଘର ଦ୍ୱାର, ଏଠାର ଲୋକ କେମିତି, ସବୁ ବହୁତ ବଢ଼ିଆ ବଢ଼ିଆ ଚିଜ୍ ଭିଡ଼ିଓ ଯେମିତି ସବୁ ଅଲଗା ଦେଶରେ ଯାଇକି ପିଲାମାନେ ବନାଉଛନ୍ତି। ଯେମିତି ଆମର ଓଡ଼ିଶାର ଜଣେ ଇଣ୍ଟରନ୍ୟାସନାଲ୍ ବ୍ଲଗର ଲବ ହାଁସଦା, ମୁଁ ଟ୍ରାଭେଲର ତାର ଚ୍ୟାନେଲ୍ ନାମ, ସେ ଯେମିତି ସାଉଥ ଆଫ୍ରିକାରେ ଯାଇକି ଖୋଲାମ ଖୋଲା ଭିଡ଼ିଓ ବନାଉଛି, ସେମିତି ଏଠି ସାଉଦି ଆରବିଆରେ ଆମେ ଖୋଲମ ଖୋଲା ଭିଡ଼ିଓ ବନେଇ ପାରିବୁନି। ସାଙ୍ଗମାନେ, ଆଗକୁ ଆଗକୁ ବହୁତ ଭିଡ଼ିଓ ବନେଇବା ଆଗରୁ ମୁଁ ଗୋଟାଏ ଇମ୍ପୋର୍ଟାଣ୍ଟ କଥା, ମେନ୍ କଥା, ଏଇ ଏଇ ଭିଡ଼ିଓ ସୁଟିଂ का बारे में, ଏଇ ଭିଡ଼ିଓ ବନେଇବା ବିଷୟରେ ସାଉଦି ଆରବିଆ में କ'ଣ ରୁଲ୍ ଅଛି, ଭିଡ଼ିଓ ଆମେ ଏଠି ବନେଇ ପାରିବୁ କି ବନେଇ ପାରିବୁନୁ ଖୋଲମ ଖୋଲା, ତା ବିଷୟରେ ରୁଲ୍ ଅଛି। ଆଗକୁ ଆଗକୁ ଅଧିକା ଭିଡ଼ିଓ ବନେଇବା ଆଗରୁ, କାହିଁକି ନା ଭିଡ଼ିଓ ଦେଖିକି ବହୁତ ଲୋକ ବି ଭାବୁଛନ୍ତି, କହୁ ବି କହୁଛନ୍ତି, ଏମିତିକା ଭିଡ଼ିଓ କ'ଣ ବନଉଛୁ, ଭଲ ଭିଡ଼ିଓ ବନଉନୁ, ଭଲ ଟାଉନ୍ ବଜାର ଏସବୁ ଭଲ ଭଲ ଚିଜ୍ର ଭିଡ଼ିଓ ବନଉନୁ, ଏ ଛେଳି, ମେଣ୍ଢା, ଓଟ। ଆଗରୁ ମୋର ଯେଉଁ ଚ୍ୟାନେଲରେ ସବୁ ଭିଡ଼ିଓ ମୁଁ ଅପଲୋଡ଼ କରିଛି, ସବୁ ଦେଖିକି ମୋତେ କହୁଛନ୍ତି ଭଲ ଭିଡ଼ିଓ ବନେଇବା ପାଇଁ। ତ ଆଗକୁ ମୁଁ ଅଧିକା ମୋର ଏଇ ନୂଆ ଚ୍ୟାନେଲରେ, ଓଡ଼ିଆ ବ୍ଲଗ୍ ଚ୍ୟାନେଲରେ ଆଗକୁ ଅଧିକା ଭିଡ଼ିଓ ବନେଇବା ଆଗରୁ ଇଏ ଭିଡ଼ିଓ ବନେଇବାର ରୁଲ୍ ସାଉଦି ଆରବିଆରେ କ'ଣ, ତା ବିଷୟରେ ମୁଁ ଆଜି କହିଦେବାକୁ ଚାହେଁ, ପୁରା କ୍ଲିଅର୍ କହିବାକୁ ଚାହେଁ। ଆମର ଭିଡ଼ିଓ ଏମିତି କାହିଁକି ଆସୁଛି, କାହିଁକି ଆମେ ଟାଉନ୍ ବଜାର ଲୋକ, ସ୍ତ୍ରୀ ଲୋକ, ପିଲା, ଛୋଟ ପିଲା, ସବୁ ଭଲ ଭଲ ଜିନିଷ ଅଛି, ତାର ଭିଡ଼ିଓ କାହିଁକି ଆମେ ବନଉନୁ, କାହିଁକି ଆମର ଭିଡ଼ିଓ ଏମିତି ଏଇ ଟାଇପ୍ର ଆସୁଛି? ତ ସେଇ ରୁଲ୍ ବିଷୟରେ, ଗୋଟିଏ ରୁଲ୍ ବିଷୟରେ, ଭିଡ଼ିଓ ରୁଲ୍ ବିଷୟରେ ଆଜି ମୁଁ କହିବି ଆପଣମାନଙ୍କୁ। ବହୁତ ତ ଖତରନାକ ଖତରନାକ ରୁଲ୍ ସାଉଦି ଆରବିଆରେ ଅଛି। ମୁଁ ଆଗକୁ ଆଗକୁ ଭିଡ଼ିଓ ବନେଇକି କହିବି। ତା ପୂର୍ବରୁ ଏଇ ଭିଡ଼ିଓଟି ମୁଁ ଆଜି ଏଇଥିପାଇଁ ବନେଇଲି, ମୋର ଭିଡ଼ିଓ ଦେଖିକି ଯେମିତି ଅନ୍ୟମାନେ ନ ଭାବନ୍ତୁ ଯେ ଭିଡ଼ିଓଟା ଏମିତି କାହିଁକି ଆସୁଛି, ଭଲ ଭିଡ଼ିଓ କାହିଁକି ଆସୁନି। ତେଣୁ ସେଇ ବିଷୟରେ ମୁଁ ଆଜି କହିବି, ସେଇ ରୁଲ୍ ବିଷୟରେ, ସାଉଦି ଆରବିଆର ରୁଲ୍, ଭିଡ଼ିଓ ବନେଇବାର ରୁଲ୍ କେମିତି କ'ଣ। ସାଙ୍ଗମାନେ, ସାଉଦି ଆରବ ହେଉଛି ସବୁଠାରୁ ଖତରନାକ ଆଇନବାଲା ଦେଶ। ସାଉଦି ଆରବ, ସାଉଦି ଆରବ ହେଉଛି ଫୁଲ୍ ମୁସଲିମ କଣ୍ଟ୍ରି। ଏଠି ମୁସଲିମ କଣ୍ଟ୍ରି ମାନେ ସମସ୍ତେ ମୁସଲିମ, ସବୁ ମୁସଲିମ, କେହି ବି ଅଲଗାର ନାହାନ୍ତି। ଦୁନିଆର ନମ୍ବର ୱାନ୍ ମୁସଲିମ କଣ୍ଟ୍ରି ହେଉଛି ଏଇ ସାଉଦି ଆରବ। ତ ତ ବହୁତ ଖତରନାକ ଆଇନ। ସବୁ ଦେଶ ଅପେକ୍ଷା ବହୁତ ଡେଞ୍ଜର, ଖତରନାକ ଆଇନ ବାଲା ଦେଶ ଏଇଟା ହେଉଛି ସାଉଦି ଆରବ। ଏଠି ଗୋଟେ ରୁଲ୍ ଅଛି, ବହୁତ ବଡ଼ ରୁଲ୍। ଏଠି ଖୋଲା ଖୋଲି ଏମିତି ମୋବାଇଲ ଧରିକି କୌଣସି ଲୋକର ଘରର, ଟାଉନ୍ ବଜାର ପିଲା ହଉ, ସେ ଲେଡ଼ିଜ୍ ହଉ, ଝିଅ ପିଲା ହଉ, କିଛିକା କୌଣସି ବି ଜିନିଷର ଖୋଲମ ଖୋଲା ମୋବାଇଲ ଏମିତି ଧରିକି ଆପଣ ଫଟୋ ଉଠାଇ ପାରିବେନି, ଭିଡ଼ିଓ ବନେଇ ପାରିବେନି, କୌଣସି ସୋସିଆଲ ମିଡ଼ିଆରେ ତାକୁ ଅପଲୋଡ଼ କରିପାରିବେନି। ଯଦି ଏମିତି କରିବେ, ଧରା ପଡ଼ିବ, ପୋଲିସ ଦେଖିଲା ତ ନିଶ୍ଚୟ ଆପଣଙ୍କୁ ଫାଇନ୍ କରିବ, ଜେଲ୍ ବି ହେବ। ଏମିତି ବି ଆଇନ ଅଛି ଏଠି, ବହୁତ କଡ଼ା ଆଇନ। ସୋସିଆଲ ମିଡ଼ିଆରେ କିଛି ବି ଭିଡ଼ିଓ, ଫଟୋ କାହାର ବି ଏଠି ଅପଲୋଡ଼ କରିପାରିବେନି ବିନା ଅନୁମତିରେ, ବିନା ପରମିସନରେ। ଯାହା ଯେମିତି କରିବେ, କିନ୍ତୁ କମ୍ପ୍ଲେନ୍ ଯେମିତି ଆସିବନି। କୌଣସି ଭିଡ଼ିଓ ଫଟୋରେ ଆପଣଙ୍କର କମ୍ପ୍ଲେନ୍ ଆସିବନି ଯେ ମୋର ଭିଡ଼ିଓ ଉଠେଇକି ଛାଡ଼ିଛି, ଫଟୋ ଛାଡ଼ିଛି। କିଛି ବି ଜିନିଷର କମ୍ପ୍ଲେନ୍ ଆସିବନି ଯଦି ଚାଲିବ। ଯଦି କମ୍ପ୍ଲେନ୍ ଆସିଲା, ତାହେଲେ ଅସୁବିଧା, ଫାଇନ୍ ହେବ, ଜେଲ୍ ହେବ, ସବୁ ଆର ରୁଲ୍ ଅଛି ଏଠି। ତେଣୁ ସାଉଦି ଆରବରେ ଫଟୋ ଭିଡ଼ିଓ ଉଠେଇବା ମଙ୍ଗୁ ନୁହେଁ, ମନା ଏଠି। ଏଠି ରୁଲ୍ ନାହିଁ କାହାର ଫଟୋ ଭିଡ଼ିଓ ତୁମେ ଉଠେଇକି ସୋସିଆଲ ମିଡ଼ିଆରେ ଛାଡ଼ିବ। ତ ସେଥିପାଇଁ ଆମର ମୋର ସବୁ ଭିଡ଼ିଓ ସେ ଖୋଲା ଖୋଲା ଜାଗା, ମଜରା, ଓଟ ମଜରା, ଛେଳି ମେଣ୍ଢା ମଜରା, ଏଇ ଖଜୁରୀ ବାଲା ସବୁ ମଜରା, ଏଇ ଟାଇପ୍କା ଭିଡ଼ିଓ ସବୁ ଆମେ ଏଠି ବନାଉଛୁ, ଯେଉଁ ଭିଡ଼ିଓରେ କି କମ୍ପ୍ଲେନ୍ ଆସିବନି। କେହି ଆମ ଭିଡ଼ିଓରେ କମ୍ପ୍ଲେନ୍ କରିବେନି ଯେ ଆମର ଫଟୋ ଉଠେଇକି ଛାଡ଼ିଛି କି ଭିଡ଼ିଓ ଉଠେଇକି ଛାଡ଼ିଛି। ସେଥିପାଇଁ, ସେଇ କାରଣ ପାଇଁ ଆମେ ଏଠି ଟାଉନ୍ ବଜାର, ଘର ଦ୍ୱାର, ଏଠାକାର ଲୋକ, ସ୍ତ୍ରୀ ଲୋକ, ପିଲା, ଛୋଟ ପିଲା, ଝିଅ ପିଲା କେମିତି ସବୁ, ତାର ଭିଡ଼ିଓ ଆମେ କେବେ ଉଠେଇନୁ କି ଉଠେଇବୁନି କେବେ ବି। ତ ସାଙ୍ଗମାନେ, ସେଥିପାଇଁ ଆମର ମୋର ଏଇ ସବୁ ଭିଡ଼ିଓ, ସେ ଖୋଲା ଜାଗାର ଭିଡ଼ିଓ, ଛେଳି ମେଣ୍ଢା, ଯେଉଁ ଜିନିଷ କି ଆମେ ଇଣ୍ଡିଆରେ ଥିଲାବେଳେ ଆମେ ଭାବୁଥିଲୁ, ଏବେ ବି ଯେଉଁମାନେ ଅଛନ୍ତି ସେମାନେ ବି ଭାବୁଥିବେ, ସାଉଦି ଆରବରେ ଜିନିଷ କେମିତିକା, ସେଠି କେମିତି ସବୁ ଘର ଦ୍ୱାର, ବିଲ ବାଡ଼ି, ଯେଉଁ ଏରିଆ ସବୁ କେମିତି କେମିତିକା, ଛେଳି ମେଣ୍ଢା କ'ଣ ସବୁ ଅଛି, ନୂଆ ନୂଆ ଜିନିଷ, ସେମାନେ ନିଶ୍ଚୟ ଭାବୁଥିବେ, ଦେଖିନଥିବେ। ଆମେ ବି ଆଗରୁ କେବେ ଦେଖିନଥିଲୁ। ଯେତେବେଳେ ଦେଖୁଛୁ, ତେଣୁ ଆମକୁ ବହୁତ ଭଲ ଲାଗୁଛି ଯେ ଏଠି ସାଉଦି ଆରବିଆର ରେଗିସ୍ତାନରେ ବି ଏମିତିକା ଜିନିଷ ମିଳୁଛି। ଏଇସବୁ ସିଷ୍ଟମ, ଖାଇବା ପିଇବା ସିଷ୍ଟମ, ଛେଳି ମେଣ୍ଢାଙ୍କର, ପ୍ରତି ଜୀବଜନ୍ତୁଙ୍କର ସବୁ ସିଷ୍ଟମ କେମିତି ଏଠି ସବୁ ସାଉଦି ଆରବିଆ ରେଗିସ୍ତାନରେ ଚାଲିଛି। ଏଠି ତ ବାରିଶ ବି, ବର୍ଷା ଏଠି ହେଉନାହିଁ ବିଲକୁଲ। ବର୍ଷକରେ ଥରେ କିମ୍ବା ଦୁଇଥର ବର୍ଷା ହେବ। ତା ଭିତରେ ବି ଏଇ ସବୁ ଜନ୍ତୁ ଯେଉଁ ଅଛନ୍ତି, ଓଟ, ଘୋଡ଼ା, ଛେଳି, ମେଣ୍ଢା, ସେମାନେ କ'ଣ କେମିତି ଖାଉଛନ୍ତି, ଏସବୁ ଅଲଗା ଅଲଗା ଜିନିଷ। ମୁଁ ଆଗକୁ ଆଗକୁ ଆହୁରି ଅଧିକା ଭିଡ଼ିଓ ବିଷୟରେ ସବୁ ବନେଇବି। ତା ପୂର୍ବରୁ ମୁଁ ଗୋଟେ ଏଇ ଇମ୍ପୋର୍ଟାଣ୍ଟ କଥାଟି ମୁଁ ଆପଣଙ୍କୁ କହିଲି। ଏଠି ଭିଡ଼ିଓ ବନେଇବା ମନା ରୁଲ୍ के हिसाब से। ଏଠି ଆମେ କାହାର ଭିଡ଼ିଓ ବନେଇ ପାରିବୁ ନାହିଁ। ତ ସାଙ୍ଗମାନେ, ଫିରି ତ ସାଙ୍ଗମାନେ, ଆଗକୁ ଅଧିକା ଭିଡ଼ିଓ ବନେଇବା ପୂର୍ବରୁ ମୁଁ ଏଇ ଛୋଟ କଥାଟି ଆପଣମାନଙ୍କୁ ସବୁ ସମସ୍ତଙ୍କୁ ମୁଁ କହିଲି। ଭିଡ଼ିଓ ବନେଇବାର କାରଣ, ଖୋଲା ଟାଉନ୍ ବଜାର ଏଠାକାର ଲୋକର ଭିଡ଼ିଓ ଆମେ ବନେଇ ପାରିବୁନି। ଏମିତି ଏଇ ସିଷ୍ଟମ, ଏଇ ଖୋଲା ଖୋଲା ଜାଗାର ଭିଡ଼ିଓ ଯାହା ଆମକୁ ମିଳିବ, ଆମେ ସେଇ ହିସାବରେ ଏଠି ବନେଇବୁ। ଆଗକୁ ଆହୁରି ସାଉଦି ଆରବିଆ କା ରୁଲ୍ ବିଷୟରେ, କେମିତି ସବୁ ଖତରନାକ ରୁଲ୍, କ'ଣ କ'ଣ ରୁଲ୍ ସବୁ ଅଛି ସାଉଦି ଆରବିଆର, ତା ବିଷୟରେ ମୁଁ ଆଗକୁ କହିବି, ଭିଡ଼ିଓ ବନେଇବି। ତା ପୂର୍ବରୁ ଏଇ ଗୋଟିଏ ରୁଲ୍ ମୁଁ କହିଲି, ଭିଡ଼ିଓ ବନେଇବାର ରୁଲ୍, କେମିତି ଏଠି ଆମେ ଭିଡ଼ିଓ ବନେଇ ପାରୁନାହୁଁ। ତ ସାଙ୍ଗମାନେ, ଆଜିର ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗୁଛି, ମୋତେ କମେଣ୍ଟ କରିକି କୁହନ୍ତୁ। ଯଦି ଭଲ ଲାଗୁଥାଏ, ଗୋଟେ ଲାଇକ୍ ନିଶ୍ଚୟ କରିବେ। ପୁଣି ଆମେ ଦେଖା ହେବା। ପୁଣି ମୁଁ ଆସିବି ଏକ ନୂଆ ଭ୍ଲଗ୍ସରେ, ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ବାଏ। ଜୟ ଜଗନ୍ନାଥ, ଜୟ ହିନ୍ଦ।